ଏହି ଖତ ଆଜି ମୁଁ ମୋ ଝୁଲା ମନ୍ଦାର ଗଛରେ ଦେଇଦେବି। ଏହି ଖତ କ'ଣ ଆଉ କେଉଁ କେଉଁ ଜିନିଷରୁ ଏହି ଖତ ପ୍ରସ୍ତୁତ କଲି ଆଜିର ଭିଡ଼ିଓରେ ସେହି ବିଷୟରେ ସେୟାର କରିବି। ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ଝୁଲା ମନ୍ଦାର ଗଛ। ଦେଖନ୍ତୁ ଗଛଟି କେତେ ସୁନ୍ଦର ଭାବରେ ବଢ଼ିଛି ଆଉ ତା ଫୁଲ ଗୁଡ଼ିକ କେତେ ସୁନ୍ଦର। ଝୁଲା ମନ୍ଦାର ଗଛର କେୟାର କରିବା ବହୁତ ସହଜ। ଯେମିତି ଆମେ ବଗିଚାରେ ଦେଶୀ ମନ୍ଦାର, ହାଇବ୍ରିଡ଼ ମନ୍ଦାର, ଆମେ ପ୍ରତ୍ୟେକ ମନ୍ଦାର ଗଛ ବଗିଚାରେ ଯେମିତି ତା'ର ଯତ୍ନ ନେଇଥାଉ, ସେହିଭଳି ଭାବରେ ଆମେ ଏଇ ଝୁଲା ମନ୍ଦାର ଗଛର ଯତ୍ନ ନେଇପାରିବା। ଗଛକୁ ଟାଇମ୍ ଟୁ ଟାଇମ୍ ଆମେ ଖତ ସାର ଦେବା ଆଉ ଗଛରେ ଟିକେ ପାଣିର ଧ୍ୟାନ ରଖିବା। ବାସ୍ ଏତିକି। ଇଏ ବହୁତ ଭଲ ଭାବରେ ବର୍ଷ ସାରା ଆମ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଦେଇପାରିବ। ଏଠି ମୋର ଗୋଟେ ଗ୍ରୋ ବ୍ୟାଗ୍ରେ ଗଛଟି ଲାଗିଛି, 12x12 ଗ୍ରୋ ବ୍ୟାଗ୍ରେ ଲାଗିଛି। ଏଥିରେ ବହୁତ ମାଟି ଅଛି। ଯେହେତୁ ବଡ଼ ପଟ୍ରେ ଲାଗିଛି ଏବଂ ବେଶୀ ମାଟି ଅଛି, ଗଛଟି ମୋର ବହୁତ ବଡ଼ ମଧ୍ୟ ହେଇଛି। ଗଛଟି ପ୍ରାୟ 5 ଫୁଟ ବଢ଼ିଛି, ଲମ୍ବା ହେଇକରି ବଢ଼ିଛି। ସେଥିପାଇଁ ମୁଁ ତାକୁ ସପୋର୍ଟ ଦେଇଛି। ଗୋଟେ ବାଡ଼ି ସାହାଯ୍ୟରେ ମୁଁ ଗଛଟିକୁ ବାନ୍ଧିକି ରଖିଛି। ଯଦି ଆମେ ୟାକୁ ଏମିତି ବଡ଼ ପଟ୍ ଦେଇକି ବେଶୀ ମାଟିରେ ଲଗାଇବା, ଗଛଟି ଏମିତି ବଡ଼ ଆକାରରେ ବଢ଼ିପାରିବ ଏବଂ ଛୋଟ ପଟ୍ ଦେଲେ ଛୋଟ ହୋଇକି ଗଛଟି ମଧ୍ୟ ସେଥିରେ ଫୁଲ ଫୁଟିପାରିବ। ଇଏ ଗଛଟି ମୋର ତ ବହୁତ ହେଲ୍ଦି ଥିଲା। ଦେଖନ୍ତୁ ତା'ର କେତେ ଗୁଡ଼ାଏ ଡାଳ ମୁଁ କାଟି ନେଇଛି। ଏଠି ଗୋଟେ, ଏଠି, ଏଠି ଏଇଭଳି ଭାବରେ 5ଟି ଡାଳ ତା'ର ମୁଁ କାଟି ନେଇଛି। ଗଛଟି ବହୁତ ବଡ଼ ଆକାରରେ ହେଇକି ବହୁତ ବୁସି ଥିଲା। ମଝିରେ ମୁଁ କିଛି ଦିନ ଆବସେଣ୍ଟ ରହିଯାଇଥିଲି। ଗଛଟି ମୋର ବାହାରେ ଥିଲା ଆଉ ରେଗୁଲାର ବର୍ଷା ଫଳରେ ଇଏ ସବୁ ଫଙ୍ଗସ୍ ହେଇଯାଇଥିଲା। ମୁଁ ଯେତେବେଳେ ଫେରିକି ଦେଖିଲି, ମୁଁ ଭାବିଲି ବୋଧେ ଗଛଟି ମରିଯିବ। ଯାହା ବି ହେଉ, ସେ ଡାଳ ଗୁଡ଼ିକ କାଟି ନେଇକି ତାକୁ ଫଞ୍ଜିସାଇଡ୍ ଦେଇଦେଲା ପରେ ଗଛଟି ମୋର ବଞ୍ଚିଗଲା। ଗଛଟିକୁ ଆମେ ବାହାରେ ରଖିପାରିବା ବର୍ଷାରେ ଏବଂ ତାକୁ ମଝିରେ ମଝିରେ 15 ଦିନରେ ମାସରେ ଥରେ ଫଞ୍ଜିସାଇଡ୍ ପାଉଡ଼ର ଗୋଳିକି ତା ମୂଳରେ ଦେବା ଏବଂ ଗଛରେ ସ୍ପ୍ରେ କରିବା। ଗଛରେ ଆମକୁ ରେଗୁଲାର ଫୁଲ ପାଇବାକୁ ହେଲେ ଛୋଟ ମୋଟ କେତେଟା ଗଛର କେୟାର କରିବାକୁ ପଡ଼ିବ। ଯେଉଁଠି 4-5 ଘଣ୍ଟା ଖରା ପଡ଼ୁଥିବ ସେଇଠି ଆମେ ଗଛଟିକୁ ରଖିବା। ତାପରେ ଗଛରେ ପାଣିର ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ମାଟିରେ ମଏଶ୍ଚର ମେଣ୍ଟେନ୍ ହେଇକି ରହିବ, ସେଭଳି ଆମେ ଚେକ୍ କରିକି ଆମେ ପାଣି ଦେବା। ଯେମିତି ଓଭର ୱାଟରିଂ ନ ହେବ ଏବଂ ମାଟି ଏକଦମ ଶୁଖିକି ଅତ୍ୟଧିକ ଯେମିତି ହାର୍ଡ଼ ନ ହେଇଯିବ। ସବୁବେଳେ ମାଟିରେ ଟିକେ ମଏଶ୍ଚର ମେଣ୍ଟେନ୍ ହେଇକି ଓଦା ହେଇକି ଯେମିତି ରହୁଥିବ, ସେଭଳି ଭାବରେ ଆମେ ଗଛରେ ପାଣି ଦେବା। ତାପରେ ଆମେ ଗଛରେ ରେଗୁଲାର ଫୁଲ ପାଇବାକୁ ହେଲେ ଆମକୁ ଗଛରେ ପ୍ରତି ମାସରେ ଥରେ ନିଶ୍ଚୟ ଖତ ଦେବାକୁ ପଡ଼ିବ। ଯେହେତୁ ଆମେ ପଟ୍ ଗାର୍ଡ଼େନିଂ କରୁଛେ ଆଉ ଏତେ ଗୁଡ଼ାଏ ଫୁଲ କଢ଼ ହେଇଛି, ଆଜି ମୁଁ ମୋ ଗଛରେ କିଛି ଖତ ଦେଇଦେବି। ସେଥିପାଇଁ ଏଇ ବକେଟରେ କିଛି ପାଣି ନେଇଛି। ସେ ପାଣିରେ ମୁଁ ଗୋଟେ ମୁଠା ପିଆଜ ଚୋପା, ତା ସହିତ ଗୋଟେ ମୁଠା ଶୁଖିଲା କଦଳୀର ଚୋପା, କଦଳୀ ଚୋପାକୁ ମୁଁ ଶୁଖେଇକି ରଖି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇକି ପାଣିରେ ତାକୁ ଆମେ 24 ଘଣ୍ଟା ପାଇଁ କଭର ଦେଇକି ରଖିନେବା। ଚବିଶ ଘଣ୍ଟା ପରେ ଇଏ ମୋର ପ୍ରସ୍ତୁତ ହୋଇଗଲା କଦଳୀ ଚୋପା ଏବଂ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। ଇଏ ଗଛରେ ଫୁଲ ଫଳ ଆଣିବାରେ ବହୁତ ସହାୟକ ହେବ। ୟାକୁ ବର୍ତ୍ତମାନ ମୁଁ ଛାଣି ନେବି। ତା'ର ଅଧା ପରିମାଣ ଛାଣି ନେଲି। ୟାକୁ ବର୍ତ୍ତମାନ ଆମେ ଡାଇରେକ୍ଟ ଗଛରେ ଦେବାନି। ଯେତିକି ମୁଁ ଖତ ଛାଣିଛି ସେଥିରେ ପୁଣି ସେତିକି ପରିମାଣର ମୁଁ ପାଣି ଫେଣ୍ଟି ନେବି। ଖତ ଦେବା ପୂର୍ବରୁ ଆମେ ମାଟିକୁ ହାଲକା ହାଲକା ଖୋଳି ନେବା। ମାଟି ଯେମିତି ଏଭଳି ଭାବରେ ଶୁଖିଲା ଥିବ, ମାଟିଟି ଓଦା ଥିବା ଅବସ୍ଥାରେ କେବେ ବି ତରଳ ଖତ ଦେବାନି। ମାଟିକୁ ହାଲକା ହାଲକା ଖୋଳି ନେବା ଆଉ ମାଟି ଏମିତି ଶୁଖିଲା ଥିବ, ଯାହାଫଳରେ ଆମେ ଯାହା ବି ଖତ ଦେବା ସାଙ୍ଗେ ସାଙ୍ଗେ ଗଛର ଚେରକୁ ଯିବ ଏବଂ ଗଛ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ। ମୁଁ ଆଜି ଏଇଥିରେ ପ୍ରାୟ ଅଧାରୁ ଅଧିକ ପରିମାଣର ଖତ ଦେଇଦେବି, କାରଣ ଏ ଗ୍ରୋ ବ୍ୟାଗ୍ଟି ମୋର ବହୁତ ବଡ଼ ଅଛି।
एवं गछ मध्य बहुत बड़ अच्छी गछ माटी भितर बहुत जोर तार चेर चारिआडे बढ़ी ସେଥିପାଇଁ ଚେର ସବୁଆଡ଼େ ଯିବା ପାଇଁ ମୋତେ ପ୍ରାୟ ଏଇ ଯେତିକି ଖତ ସବୁ ଖତ ଦେଇଦେବାକୁ ପଡ଼ିବ। ମନ୍ଦାର ଗଛକୁ ଯେମିତି ମିଲିବଗ୍ସ ଆଟାକ୍ କରିଥାଏ, ଏଇ ଝୁଲା ମନ୍ଦାର ଗଛରେ ମଧ୍ୟ ସେଭଳି ଭାବରେ ମିଲିବଗ୍ସ ଲାଗିଛି। ଦେଖନ୍ତୁ ଅଳ୍ପ ଲାଗିଛି, ଜଷ୍ଟ ଗୋଟେ ଲାଗିଛି। ୟାକୁ ଆମେ ଟ୍ରିଟମେଣ୍ଟ କରିନେବା, ନିମ୍ ଅଏଲ୍ ଆଉ ଲିକ୍ୱିଡ଼ ସୋପ୍ ମିଶାଇକି ତାପରେ ସ୍ପ୍ରେ କରିନେବା। ମୁଁ ଏଥିରେ ଆଜି ନିମ୍ ଅଏଲ୍ ଆଉ ଲିକ୍ୱିଡ଼ ସୋପ୍ ମିଶାଇକି ଏଇ ବୋଟଲରେ ବର୍ତ୍ତମାନ ସ୍ପ୍ରେ କରି ନେଉଛି। এই ମିଲିବକ୍ସ ଯେତେବେଳେ ଲାଗିବେ, ଯେତେବେଳେ ପ୍ରଥମେ ଲାଗିବେ ଅଳ୍ପ ପରିମାଣରେ ଲାଗିଥିବେ, ସେଇଭଳି ଭାବରେ ଆମେ ତାକୁ ସାଙ୍ଗେ ସାଙ୍ଗେ ସଫା କରିନେବା। ନଚେତ୍ ଏମାନେ ବହୁତ ଜୋରରେ ସାଙ୍ଗେ ସାଙ୍ଗେ ଗଛର ଚାରିଆଡ଼େ ନିଜର ବଂଶ ବିସ୍ତାର କରିଦେଇଥାନ୍ତି। ଝୁଲା ମନ୍ଦାର ଗଛକୁ ଡାଳ କାଟିକି ତାର ପ୍ରପଗେସନ୍ କରିବା ବହୁତ ସହଜ। ବାଲି ଏବଂ ମାଟିରେ ତାର ଛୋଟ ଡାଳକୁ ଉପର ଡାଳକୁ ଆମେ କାଟିକି ଲଗାଇ ପାରିବା। ମୁଁ କିଛି ଦିନ ତଳେ ଯେଉଁ ଡାଳ ସବୁ କାଟିଥିଲି ତାକୁ ଲଗାଇ ନେଇଥିଲି, ବର୍ତ୍ତମାନ ସେ ନୂଆ ନୂଆ ଡାଳ ବି କଅଁଳି ଆସିଲାଣି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି, ତା ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି। ଜୟ ଜଗନ୍ନାଥ। ହାପି ଗାର୍ଡ଼େନିଂ। ସାରା ସଂସାର ମଙ୍ଗଳ ହେଉ।